ମାଷ୍ଟର କ୍ୟାଣ୍ଟିନରେ ଦେହଜୀବୀଙ୍କ ଉତ୍ପାତ ଭାଙ୍ଗିଲେ ପିସିଆର ଭ୍ୟାନ୍। ରବିବାର ରାତି ପ୍ରାୟ 11ଟା ସମୟରେ ମାଷ୍ଟର କ୍ୟାଣ୍ଟିନ ସ୍ଥିତ ବସ୍ ଟର୍ମିନାଲ ସମ୍ମୁଖରେ ଏକ ପୋଲିସ ପିସିଆର ଭ୍ୟାନ୍ ଭଙ୍ଗାରୁଜା ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରାଜମହଲ ଛକରେ କେତେଜଣ ଦେହଜୀବୀ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ କରୁଥିଲେ। ଖବର ପାଇ ପିସିଆର ଭ୍ୟାନ୍ ସେଠାରେ ପହଞ୍ଚି ସେମାନଙ୍କୁ ସେଠାରୁ ଘୋଡ଼ାଇ ଦେଇଥିଲେ। ମାତ୍ର ସେଠାରୁ ଯାଇ ପୁଣି ମାଷ୍ଟର କ୍ୟାଣ୍ଟିନ ମୋ ବସ୍ ଟର୍ମିନାଲ ସମ୍ମୁଖରେ ଗଣ୍ଡଗୋଳ କରୁଥିବା ସମୟରେ ପିସିଆର ଭ୍ୟାନ୍ ପହଞ୍ଚିବାରୁ ଭ୍ୟାନ୍ ଉପରେ ପଥରରେ ଆକ୍ରମଣ କରିଥିଲେ। ଗାଡ଼ିରେ ଥିବା ପୋଲିସ କର୍ମଚାରୀ ରକ୍ଷା ପାଇ ଯାଇଥିଲେ ମଧ୍ୟ ପିସିଆର ଭ୍ୟାନ୍ ଦୁଇପଟ ଝରକା କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି।